baby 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 no halal pan bibi mo baby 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 no halal pan bibi mo halal pan bibi mo halal pan bibi अभिनेत्री अर्चिता आगामी फिल्म चैंपियन नो निकट रे एको टीजर रिलीज होई जाई छी। आमे जा देखिबा को पाइलु ओई टीजरु लागुजी फिल्म टी बहुत सुंदर होई छी बोली। ଏହି ଫିଲ୍ମଟି ଓଡ଼ିଆରେ ପ୍ରଥମ ହିରୋଇନ୍ ବେସ୍ଡ ଏବଂ ସ୍ପୋର୍ଟସ୍ ବେସ୍ଡ ଫିଲ୍ମ। ସିନେମାରେ ନାୟିକା ଅର୍ଚ୍ଚିତା ଜଣେ ଗାଉଁଲି ଚାଷୀର ଝିଅ ଭୂମିକାରେ ଅଭିନୟ କରୁଛନ୍ତି, ଆଉ ସେ ଗାଁ ଚାଷୀମାନଙ୍କ ସମସ୍ୟାରେ ଆଗରେ ଠିଆ ହୋଇ ସଭିଙ୍କ ଭଲ ପାଇଁ ଲଢୁଛନ୍ତି। ବାକି ଫିଲ୍ମର କାହାଣୀ ଆମ ନେକ୍ସଟ ଭିଡିଓରେ ଜଣାଇବୁ। ଏବେ ଆସନ୍ତୁ ଡେରି ନକରି ନଜର ପକାଇବା ଏହି ଫିଲ୍ମର ଟିଜର ରିଲିଜ୍ର କିଛି ଝଲକ ଉପରେ, ଆଉ ଦେଖିବା ଏହି ଫିଲ୍ମକୁ ନେଇ ଅର୍ଚ୍ଚିତା କେତେ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ କଥା, ଯେଉଁଥିପାଇଁ କେତେ ଦିନର ପରିଶ୍ରମ ଥିଲା, ଗୋଟେ ବର୍ଷର ପରିଶ୍ରମ ଥିଲା, ଆଜି ବସ୍ ଟିଜର ହିଁ ଆମେମାନେ ନେଇକି ଆସିଛୁ। ଆଉ ବହୁତ ଅଳ୍ପ ଦିନ ରହିଲା ରିଲିଜ, ବେଳେବେଳେ ମୋତେ ଲାଗେ କାଶ ଆମ ପାଖରେ ଆହୁରି ସୋର୍ସେସ୍, ମାନେ ରିସୋର୍ସେସ୍ ଟିକେ ଅଧିକ ଥାଆନ୍ତା, ସୋ ଦ୍ୟାଟ୍ ୟୁ ନୋ ଆମେ ଯେଉଁଭଳିଆ ଫିଲ୍ମ ଭାବିପାରୁଛୁ, ଯେଉଁଭଳିଆ ଫିଲ୍ମ ଆମେ ଚିନ୍ତା କରିପାରୁଛୁ, ତାକୁ ଆହୁରି ବିଗ୍ କ୍ୟାନଭାସ୍ରେ ଆହୁରି କରିପାରନ୍ତୁ। ବଟ୍ ଅନଡାଉଟେଡ଼ଲି ଯେଉଁ ଚିରାଚରିତ ୱେ ଥାଏ ଓଡ଼ିଆ ଫିଲ୍ମରେ, ଯେମିତି ଚିରାଚରିତ ୱେ ହୁଏ, ତା'ଠାରୁ ଡେଫିନେଟ୍ଲି ଭିନ୍ନ। ଆଉ ମୋ ପାଇଁକି ଏଣ୍ଟାୟର ଆମ ଟିମ୍ ପାଇଁକି ମାନେ ଏଇଟା ଏତେ ବଡ଼ ଚ୍ୟାଲେଞ୍ଜିଂ ସ୍କ୍ରିପ୍ଟ ଥିଲା, କାହିଁକିନା ଫାର୍ଷ୍ଟ ଆଣ୍ଡ ଫର୍ମୋଷ୍ଟ ଥିଙ୍ଗ ହେଉଛି ଓରିଜିନାଲ ରିସ୍କ ବହୁତ ନିଆ ହେଇଛି ଫିଲ୍ମରେ। ଏଣ୍ଡ ତା ସହିତ ଗୋଟେ ହିରୋଇନ୍କୁ ନେଇକି, ସ୍ପୋର୍ଟସ୍କୁ ନେଇକି, ମାନେ ବକ୍ସିଂକୁ ନେଇକି, ଗୋଟେ ଡ୍ୟାନ୍ସର କ୍ୟାରେକ୍ଟରକୁ ନେଇକି, ସୋ ଡେଫିନେଟ୍ଲି ବହୁତ ଗୁଡ଼େ ଚ୍ୟାଲେଞ୍ଜେସ୍ ସହିତ ଆମେ ମାନେ ଗତି କରୁଛୁ, ଅନ୍ ସ୍କ୍ରିନ୍ ଆଣ୍ଡ ଅଫ୍ ଦ ସ୍କ୍ରିନ୍ ବୋଥ। ସୋ ବଟ୍ ଭଗବାନଙ୍କର ବ୍ଲେସିଂସ ଅଛି, ଏତେ ଦିନ ପରିଶ୍ରମ ଭିତରେ ଆମେ ବହୁତ ଶୀଘ୍ର ଫିଲ୍ମଟାକୁ ରିଲିଜ୍ କରୁଛୁ। ଆଉ ଯେଉଁ ଟିଜର ରିଲିଜ୍ ଆଜି ହେଇଛି, ସେଇଥିରୁ ହିଁ ଟିକେ ଟିକେ ଭାଇବ୍ସ ଆପଣମାନେ ପାଇପାରୁଥିବେ ଯେ ଫିଲ୍ମରେ କ'ଣ କ'ଣ ସବୁ ଅଛି। ଆଣ୍ଡ ବହୁତ ଶୀଘ୍ର ଆମେ ଟ୍ରେଲର ନେଇକି ଆସୁଛୁ, ମ୍ୟୁଜିକ୍ ରିଲିଜ୍ ବି ବହୁତ ଶୀଘ୍ର ହେଉଛି, କାରଣ ମ୍ୟୁଜିକ୍ ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ଆଇ ଜଷ୍ଟ ୱିଶ୍ କି ଆପଣ ପାଖେ ଶୀଘ୍ର ମ୍ୟୁଜିକ୍ ପହଞ୍ଚିଯାଉ। ଅନେଷ୍ଟଲି କହିବି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଛୋଟ, ସୋ ଆମେମାନେ ଚାହିଁଲେ ବି ବଡ଼ କ୍ୟାନଭାସ୍ ଆମେ ଫିଲ୍ମ କରିପାରୁନା, କାହିଁକିନା ଫ୍ୟାକ୍ଟ ଇଜ୍ ଆମେ ଅଧିକ ଦିନ ସୁଟିଂ ହେବ, ଟେକ୍ନୋଲୋଜି ଅଧିକ ୟୁଜ୍ ହେବ। ବଟ୍ ଏଇ ଫିଲ୍ମରେ ଆମେ ସେଇସବୁ ଲିମିଟ୍ରୁ ଟିକେ ବାହାରିଛୁ, ଆମେମାନେ ଚେଷ୍ଟା କରୁଛୁ ଗୋଟେ ବଡ଼ କ୍ୟାନଭାସ୍ରେ ଫିଲ୍ମ କରିବା ପାଇଁକି। ଆଉ ଆମର ଯାହା କହିଲେ, ମୋ ଯେଉଁ ଅଲଗା ଅଲଗା ସେଟ୍ସ ରହିଛି, ଆମେ ସୁଟିଂ କରୁଥିଲୁ କେବଳ ଗୋଟେ ଭିଲେଜ୍ ପାର୍ଟ ସାରିଦେଲୁ। 20 days, 30 days ପ୍ଲାନିଂ ହୁଏ, ପ୍ରପର୍ ପ୍ଲାନିଂ ହୁଏ, ମୁଁ ବି ନିଜକୁ ରେଡ଼ି କରାଏ ନେକ୍ସଟ କ୍ୟାରେକ୍ଟର ପାଇଁ, କାହିଁକିନା ସେଡ଼୍ସ ଗୁଡ଼ାକ ଟୋଟାଲି ଅଲଗା। ତା'ପରେ ଆମେ ଡ୍ୟାନ୍ସର କ୍ୟାରେକ୍ଟରଟା କରିଛୁ, କାହିଁକି ସତ ମୁଁ ମେଣ୍ଟାଲି ପ୍ରିପେୟାର ହୋଇଗଲି, ମୁଁ ଡ୍ୟାନ୍ସର, ବର୍ତ୍ତମାନ ମୁଁ ସେଇଭଳିଆ ମୋର ଆଟିଟ୍ୟୁଡ଼୍ ହେବା ଦରକାର, ସେମିତି ହେବା ଦରକାର, ସେଇଟା ଓଭର ହେଲା। ତା'ପରେ ଆମେ ଗଲୁ ବକ୍ସିଂ ପାର୍ଟକୁ, ଅଗେନ୍ ବକ୍ସିଂ ପାଇଁକି ମୋର ଯେଉଁ ଏମିତି ମାନେ ଆଟିଟ୍ୟୁଡ଼୍ ରହିବା କଥା ଯେଉଁ କ୍ୟାରେକ୍ଟରକୁ, ମୁଁ ସେଇଥିରେ ୟୁନୋ ସେତିକି ଫୋକସ୍ କଲି ଆଣ୍ଡ ମୁଁ ସେଇ କ୍ୟାରେକ୍ଟରକୁ ମାନେ ପରଫର୍ମ କଲି। ଆଣ୍ଡ ଆଇ ସିରିୟସ୍ଲି ୱଣ୍ଡର ଅଛି, ମୋତେ ଏତିକି ଟାଇମ୍, ଏତିକି ପ୍ରିପାରେସନ୍ର ଟାଇମ୍ ହାର୍ଡ଼ଲି ମୁଁ କେବେ ଆଉ ଫିଲ୍ମ ପାଇଁ ପାଇବି। ସେଇଥିପାଇଁକି ମୁଁ କହୁଛି ଯେ ଯେହେତୁ ଗୋଟେ ଏତେ ଦିନର ପରିଶ୍ରମ ଅଛି, ସୁଟିଂ ବେଳେ ହଉ, ସୁଟିଂ ପରେ, ଏଡ଼ିଟିଂ ହଉ, ସମସ୍ତେ କହିଛନ୍ତି ଆମର ପ୍ଲାନିଂ ହେଲା ଫିଲ୍ମ ଗତ ଜାନୁଆରୀରୁ, March 29th ଆମେ ମାନେ ପ୍ରଥମ ପୋଷ୍ଟର ରିଲିଜ୍ କରିଥିଲୁ ଫଟୋସୁଟ୍ କରିକି। ସୁଟିଂ ବୋଧେ ମେ ଏଣ୍ଡରେ କଲୁ ଗୋଟେ ସେଡ୍ୟୁଲ୍, ଦେନ୍ ଜୁଲାଇରେ କଲୁ, ଦେନ୍ ଆଉ ଗୋଟେ ସେପ୍ଟେମ୍ବରରେ କଲୁ। ତ ଭାବନ୍ତୁ କେତେ ଦିନର ଗୋଟେ ଇଏ, ଆମ ମାନେ ଡିରେକ୍ଟର ବି ଆଉ କୌଣସି ଫିଲ୍ମ ତା ଭିତରେ କରିନାହାନ୍ତି, ଇଭିନ୍ କୌଣସି ସ୍କ୍ରିପ୍ଟ ବିଷୟରେ ଚିନ୍ତା କରିନାହାନ୍ତି, ବିକଜ୍ ଆଇ ନୋ କି ତାଙ୍କ ପାଖକୁ କେତେ ଅଫର୍ ଆସିଛି। ଇନଫ୍ୟାକ୍ଟ ଆମ ଦୁଇ ଜଣଙ୍କୁ ମିଳିତ ଭାବରେ ବହୁତ ଗୁଡ଼େ ବଡ଼ ବଡ଼ ବ୍ୟାନର୍ସର ଅଫର୍ ଆସିଛି, ସେମ୍ ଅଫର୍ ଯେଉଁଟା ସେମାନଙ୍କ ପାଖକୁ ଥାଏ। ବଟ୍ ୱି ବୋଥ୍ ହାଭ୍ ସେଡ୍ କି ନୋ, ଆମେ ଏଇ ଫିଲ୍ମ ଏବେ କରିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ଚାମ୍ପିଅନ୍ ନ ସରିଛି। ତ ସେଇଥିପାଇଁ କହୁଛି ଯେ ଦ ଲେଭେଲ୍ ଅଫ୍ ଡେଡିକେସନ୍ ଆଇ ହାଭ୍ ସିନ୍ ଫ୍ରମ୍ ଦ ଡିରେକ୍ଟର୍ ସାଇଡ଼୍, ଫ୍ରମ୍ ଦ ପ୍ରଡ୍ୟୁସର୍ ସାଇଡ଼୍, ଆଣ୍ଡ ଆମ୍ ସୋ ହ୍ୟାପି କି ପ୍ରଡ୍ୟୁସର୍ ଦୁଇ ଜଣ ନୂଆ ହେଇକି ବି ଦେ ଆର୍ ସୋ କ୍ରିଏଟିଭ୍ ଆଣ୍ଡ ସୋ ଇନଭଲ୍ଭଡ୍ ଇନ୍ ଦ ଫିଲ୍ମ। ଲୋକମାନେ ଖାଲି ପ୍ରଡ୍ୟୁସର୍ ହିଁ ହୁଅନ୍ତି, ବାହାରେ ବସ୍ ରହିଯାଆନ୍ତି, ଦେ ଜଷ୍ଟ ସେଣ୍ଡ ଦ ମନି ଆଣ୍ଡ ଫିଲ୍ମଟା ହେଇଯାଏ। ବଟ୍ ଏଭ୍ରି ଡେ ଫାଇଟ୍ର ଇଭିନ୍ ପଞ୍ଚଟା କେମିତି ହେବା ଦରକାର,
যদি রোপ শর্টস অছি সেটা কেমিতি হবা দরকার সবু জিনিসর ইনভলভমেন্ট যেতলে থাকে তাহলে ডেফিনেটলি ফিল্মরে সেটা দেখা যায় আর মু বহুত খুশি যে সেটা ফিল্মরে হি দেখা যাওছি ଏହି ଅବସରରେ ଫିଲ୍ମର ଡିରେକ୍ଟର କେ ମୁରଲିକ୍ରିଷ୍ଣା କହିଛନ୍ତି ସିନେ କ୍ରିଟିକ୍ସ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି ଆକ୍ଚୁଆଲି ମୁଁ ସବୁବେଳେ ମାନେ ମିଡ଼ିଆ ଇଜ୍ ଦ ଫାର୍ଷ୍ଟ ଭିୱର୍ ମାନେ ଗୋଟେ ଫିଲ୍ମର ଯେକୌଣସି ଅଡ଼ିଓ ହେଉ ଯେକୌଣସି ମାନଙ୍କ ମୁଭି ହେଉ ମାନେ ରିଜଲ୍ଟଟା ମାନେ ଫାର୍ଷ୍ଟ ଆମେ ମିଡ଼ିଆ ଥ୍ରୁରୁ ପାଇବେ ବିକଜ୍ ମୋତେ ସେମାନେ ମାନେ ଦେଖନ୍ତି ଫାର୍ଷ୍ଟ ଓକେ ଆଇ ଅଲୱେଜ୍ ମାନେ ବିଲିଭ୍ ଦ୍ୟାଟ୍ ଓକେ ମାନେ ସେଇଠୁ ମୁଁ ରେଜଲ୍ଟଟା ପାଇସାରିଲା ପରେ ମୋର ଗୋଟେ ମାନେ କନଫିଡେନ୍ସଟା ଆସିବ ଏ ଯାହାକି ମାନେ ଏବେ ମାନେ ଯେଉଁ ରେଜଲ୍ଟଟା ମାନେ ରିଲିଜ୍ ହେଇଛି ଓକେ ଏଭ୍ରିବଡ଼ି ଓକେ ମାନେ ତାଙ୍କର ମାନେ ଫିଲିଂ ମାନେ ସେୟାର କରୁଛନ୍ତି ସେଇଟାକୁ ମାନେ ଶୁଣିସାରିଲା ପରେ ମାନେ ମୋତେ ବହୁତ ଖୁସି ଲାଗୁଛି ସୋ ଏଇଟା ମାନେ ଗୋଟେ ଷ୍ଟେଜ୍ ଆଣ୍ଡ ୱି ଆର୍ ଗୋଇଂ ଟୁ ଓକେ ରିଲିଜ୍ ଦ ମୁଭି ମାନେ ବହୁତ ଶୀଘ୍ର ଆମେ ରିଲିଜ୍ କରିବାକୁ ଚାହୁଁଛୁ ସୋ ଡେଫିନେଟଲି ମାନେ ସେଇ ଟାଇମ୍ରେ ବି ମାନେ ସମସ୍ତଙ୍କର ଆଶୀର୍ବାଦ ଦରକାର ଆଉ ସମସ୍ତେ ଦର୍ଶକମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ମାନେ ଏମିତି ପିକ୍ଚର୍ କରିପାରିବେ ମୁରଲିକ୍ରିଷ୍ଣା ଏହି ଫିଲ୍ମରେ ବକ୍ସର ରୋଲ୍ ପାଇଁ କାହିଁକି ବାଛିଲେ ଅର୍ଚ୍ଚିତାଙ୍କୁ ଏହି ପ୍ରଶ୍ନର ଉତ୍ତରରେ କହିଛନ୍ତି ଜିନିଷଟା ଏଇଆ ମାନେ ବାବା ନା ତ ମାନେ ସମସ୍ତଙ୍କୁ ଆସେ ଏ ଚମ୍ପିଅନ୍କୁ ନେଇକି ଯେତେବେଳେ ମାନେ କି ଏତିକି କ୍ୟାରେକ୍ଟର ମାନେ ମୁଁ ଗୋଟେ ଝିଅଟୁ ମାନେ ପ୍ଲେ କରିବି ବୋଲି ଭାବିଥିଲି ସୋ ମୋତେ ମାନେ ସେମିତିକା ମାନେ ଗୋଟେ ହିରୋଇନ୍ ମୋତେ ମିଳିଲା ମାନେ ଯିଏକି ମାନେ ଅର୍ଚ୍ଚିତା ଜୀ ସାଙ୍ଗରେ ମୁଁ ଯେଉଁ ଫାର୍ଷ୍ଟ ମିଟିଂ ହେଇସାରିଲା ପରେ ମୋ ଟ୍ରାଭେଲିଂଟା ଆରମ୍ଭ ହେଲା ସୋ ଏ ଫିଲ୍ମରେ ମାନେ ଆମେ ଛାଉଥିଲୁ ମାନେ ଇଚ୍ ଆଣ୍ଡ ଏଭ୍ରି ସେକ୍ଟର ସୁଡ୍ ବି ଟ୍ରେଣ୍ଡ ମାନେ ନିଜେ ମାନେ ସେ ମାନେ ତା ଉପରେ ମାନେ ପରିଶ୍ରମ କରୁ ପରିଶ୍ରମ କଲା ପରେ ମାନେ ଆମେ ନର୍ମାଲି ମାନେ ବକ୍ସିଂ ମାନେ କ'ଣ ଏମିତି ଗୋଟେ ଫାଇଟ୍ ମାଷ୍ଟରକୁ ଡାକିବେ ମାନେ କହେ ଗୋଟେ ରିଙ୍ଗ ସେଟ୍ ପକାଇକି ଆମେ କରିଦିଏ ସେମିତି ନ ହୋଇକି ମାନେ ସତରେ ମାନେ ୱି ହାଭ୍ ଗନ୍ ଇନ୍ ୱିଥ୍ ପ୍ରୋଫେସନାଲି ମାନେ ମୁଁ ସେଇଆ କହୁଥିଲି ଆପଣଙ୍କୁ ମାନେ ଏ ଫିଲ୍ମଟା ମାନେ ନୂଆ କନସେପ୍ଟଟା ଏ କନସେପ୍ଟକୁ ନେଇକି ଆମେ ମାନେ ବହୁତ ମାନେ ମାନେ ଭାବୁଛୁ ଏ ଫିଲ୍ମଟା ମାନେ କେମିତି ମାନେ ଅଲଗା ଲାଙ୍ଗୁଏଜ୍ରେ ମାନେ ଯିବ ମାନେ ସେଇଠି ଯାଇକି ମାନେ ଡବ୍ ହେଇକି ରିଲିଜ୍ ହେଇକି ମାନେ ସବୁ ମାନେ ସମସ୍ତେ ଦେଖନ୍ତୁ ବୋଲି ସୋ ସେତିକି ମାନେ ସେଇ ରେଞ୍ଜକୁ ଆମେ ଯିବାକୁ ଡେଫିନେଟଲି ମାନେ ସେଇ ରେଞ୍ଜରେ ମାନେ ଆଉଟପୁଟ୍ସ ଦରକାର ଆଉ ସେଇଟା ମାନେ ଅର୍ଚ୍ଚିତା ଜୀ ମାନେ ସାଙ୍ଗରେ ମଧ୍ୟ ମୋତେ ବହୁତ କୋପରେସନ୍ ମିଳିଥିଲା ଇଭେନ୍ ପ୍ରଡ୍ୟୁସର୍ ବି ମୋତେ ମାନେ ବହୁତ ସାହାଯ୍ୟ ଦେଲେ ଅଲମୋଷ୍ଟ ଅଲ୍ କି ୱି ହାଭ୍ ସୁଟେଡ୍ ଦିସ୍ ଫିଲ୍ମ ଆରାଉଣ୍ଡ 45 to 50 days ଓକେ ସେଥିପାଇଁ ମାନେ ଲାଗିଥିଲା ଯେ ମାନେ ସେମିତି ପ୍ରିପାରେସନ୍ ପାଇଁ କରନ୍ତୁ ଓକେ ଏ ଫିଲ୍ମରେ ଆପଣ ଦେଖିଥିବେ ଗୋଟେ ଗୋଟେ ଫାଇଟ୍ ଓକେ ୱି ହାଭ୍ ଡନ୍ ଆରାଉଣ୍ଡ 3 to 4 days ସୁଟ୍ ଓକେ ସେତିକି ମାନେ ଆଉଟପୁଟ୍ଟା ବାହାରିଲେ ମାନେ ଭଲ ଲାଗିବ ବୋଲି ମାନେ ସେଇ ରେଞ୍ଜରେ ଆମେ କରୁଥିଲୁ ସୋ ଆଜି ମାନେ ସମସ୍ତେ ଦେଖିକି କହୁଛନ୍ତି ଭଲ ହେଇଛି ବୋଲି ଆଉ ଦେଖାଯାଉ ଦର୍ଶକମାନଙ୍କର ରିପୋର୍ଟଟା ମାନେ କ'ଣ ମିଳିବ ଏହି ଅବସରରେ ସହପ୍ରଯୋଜିକା ଦୀପ୍ତି କହିଛନ୍ତି ଏହି ଫିଲ୍ମରେ ଅର୍ଚ୍ଚିତା ହେଲେ କାହାଣୀର ମେରୁଦଣ୍ଡ ଏବଂ ଏହି ଫିଲ୍ମଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ମାଇଲ୍ ଖୁଣ୍ଟ ସାବ୍ୟସ୍ତ ହେବ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ତା ସାଙ୍ଗରେ ବହୁତ କନଫିଡେଣ୍ଟ ବି ଅଛୁ ଯେ ଇଣ୍ଡଷ୍ଟ୍ରି ଇନ୍ସାଇଡର୍ସ ଭିତରୁ ଆମକୁ ଏତେ ସୁନ୍ଦର ଫିଡ଼ବ୍ୟାକ୍ ମିଳୁଛି ଫିଲ୍ମ ବିଷୟରେ ଯେ ମାନେ ଯେତେ ଜଣ ଦେଖିଛନ୍ତି ଏବେ ପୋଷ୍ଟ ପ୍ରଡକ୍ସନ୍ ସେସବୁ ସେ କହୁଛନ୍ତି ବହୁତ ସୁନ୍ଦର ହେଇଛି ମୁଭିଟା ଆଉ ଅର୍ଚ୍ଚିତା ତ ବ୍ୟାକ୍ବୋନ୍ ଏ ମୁଭିର କେ ମୁରଲିକ୍ରିଷ୍ଣା ସହିତ ବହୁତ ବ୍ୟୁଟିଫୁଲ୍ ମାନେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଶୋଲେ ଟାଇପ୍ ମୁଭି ହେଇଯିବ ଗୋଟେ ଲ୍ୟାଣ୍ଡମାର୍କ ଫିଲ୍ମ ହେବ ପ୍ରଡ୍ୟୁସର ଏନ୍ ଗଙ୍ଗାଧର ରେଡ୍ଡି କହିଛନ୍ତି ଓଡ଼ିଆ ପ୍ରଯୋଜକ ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଛି ଚେଞ୍ଜ କରିବା ପାଇଁ ଏହିଭଳି କାହାଣୀ ଭିତ୍ତିକ ଫିଲ୍ମ ନିର୍ମାଣ କରିଛନ୍ତି ଯେଉଁଟାକି ପୋଷ୍ଟର ରିଲିଜ୍ ପରେ ସେଇଟା ଲୋକଙ୍କ ପାଇଁ ଏବଂ ପ୍ରେସ୍ ପାଇଁ ସେଇଟା ଫାର୍ଷ୍ଟ ଲୁକ୍ ଆଣ୍ଡ ଫାର୍ଷ୍ଟ ସାଉଣ୍ଡ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇକି ବହୁତ ଭଲ ଲାଗୁଛି କାରଣ ତା ପଛରେ ପଛକୁ ବହୁତ ବହୁତ ଏକ୍ସାଇଟମେଣ୍ଟ ବାକି ଅଛି ଯେଉଁଭଳିଆ ଭାବରେ ସିନେମାଟାର ରୂପାନ୍ତରଣ ହେଉଛି ତେଣୁକରି ମୁଁ ବହୁତ ଖୁସି ଅଛି ବହୁତ ଭଲ କଥା କହିଲେ ହିନ୍ଦୀ ତ କରିବାର ନଥିଲା କିନ୍ତୁ ତେଲୁଗୁ କରିପାରିଥାନ୍ତି କାରଣ ମୁଁ ବି ଦ୍ୱିଭାଷୀ ଲୋକ ମୁଁ ତେଲୁଗୁ ଲୋକ ଯିଏକି ଓଡ଼ିଶାରେ ଜନ୍ମ ହେଇଛି ଆଉ ବଢ଼ିଛି କିନ୍ତୁ ଓଡ଼ିଆ ଏଥିପାଇଁ କହିଲି କାରଣ ଛୋଟବେଳୁ ମୁଁ ଓଡ଼ିଆରେ ପାଠ ପଢ଼ିଛି ଓଡ଼ିଆରେ ବଢ଼ିଛି
ଆଉ କିଛି ଗୋଟେ ଚେଞ୍ଜ ଆଣିବା ଉଦ୍ଦେଶ୍ୟରେ ଆମେ ଆସୁଥିଲୁ, କାରଣ ଏବେ ଯେବେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ପଶିଲୁ, କାମ କରୁଛୁ, ଆମେ ଏହା ଚେଷ୍ଟା କରୁଛୁ ତେଲୁଗୁ ଇଣ୍ଡଷ୍ଟ୍ରିର ସମକକ୍ଷ ହେବା ପାଇଁ। ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିଲି, କାରଣ ଏଠି ନିହାତି ଗୋଟେ ଚେଞ୍ଜର ଦରକାର ଥିଲା ଆଉ ଆମେ ଭରପୁର ଚେଷ୍ଟା କରିଛୁ ଗୋଟେ ଷ୍ଟୋରି ଲାଇନ୍ରେ ଆଉ ଷ୍ଟାର କାଷ୍ଟରେ ଆଉ ପୁରା ଟିମ୍ରେ ଏ ଚେଞ୍ଜଟା ଆଣିବା। ବସ୍ ଆପଣମାନଙ୍କୁ କହିବି, ମୋର ସବୁ ଫ୍ୟାନ୍ସମାନଙ୍କୁ, ସମସ୍ତେ ଚାହାନ୍ତି ମୋର ଭଲ ଭଲ ଫିଲ୍ମସ୍ ଦେଖିବା ପାଇଁ କି ମୁଁ ଚେଷ୍ଟା କରେ, ମୁଁ ଜାଣି କେତେ ଦୂର ମୁଁ ସେଥିରେ ସକ୍ସେସଫୁଲ୍ ହେଇଛି ନ ହେଇଛି, ଚେଷ୍ଟା କରେ ସବୁବେଳେ ଭଲ ଫିଲ୍ମ କରିବାକୁ। ଆଣ୍ଡ ଅନ୍ଡାଉଟେଡ଼ଲି ଏଇ ଫିଲ୍ମରେ ବହୁତ ପରିଶ୍ରମ କରିଛି, ଯାହା ଆପଣମାନେ ଚାହାନ୍ତି ମୋ ଠାରୁ ସେଇଆ ହିଁ ମୁଁ ଦେଖାଇବାକୁ ଚାହିଁଛି। ବହୁତ ଦିନର ଗ୍ୟାପ୍ ପରେ ମୋର ଏଇ ଫିଲ୍ମଟି ଆସିବ, ବିକଜ୍ ଆଇ ୱାଜ୍ ଓନ୍ଲି ୱାର୍କିଂ ଅନ୍ ଦିସ୍ ଫିଲ୍ମ। ମୁଁ ଜମାରୁ ଚାହିଁବି ନଥିଲି ଯେ ଅଲଗା କୌଣସି ଫିଲ୍ମ କରିକି ଏଇ ଫିଲ୍ମରୁ ଡେଡିକେସନ୍ଟା ମୋର ହଟିଯାଉ, ମୋର ଫୋକସ୍ ହଟିଯାଉ। ସେଥିପାଇଁ କି ମୁଁ ବସ୍ ରିକ୍ୱେଷ୍ଟ କରିବି ସମସ୍ତ ଫିଲ୍ମକୁ ଦେଖନ୍ତୁ, ଆଣ୍ଡ ଆମ ସିଓର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାମ୍ପିଅନ୍ ଏବଂ ଅନ୍ୟାନ୍ୟ ଫିଲ୍ମର ଆଗାମୀ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନ୍ଷ୍ଟାଗ୍ରାମ୍ରେ।